ଗଲା ନିର୍ବାଚନ ତୁଳନାରେ ଅପେକ୍ଷାକୃତ କଂଗ୍ରେସ ଏଥର ଭଲ କରିଛି ଏବଂ ପିସିସି ପ୍ରଚାର କମିଟିର ମଙ୍ଗ ଧରିଥିଲେ ଭକ୍ତ ଚରଣ ଦାସ। ଭକ୍ତ ଅବଶ୍ୟ ନିର୍ବାଚନ ହାରିଯାଇଛନ୍ତି, କିନ୍ତୁ ପୁଅ ସାଗର ନିର୍ବାଚନରେ ରେକର୍ଡ଼ ବିଜୟୀ ହୋଇଛନ୍ତି। ଆମେ ସେତେବେଳେ କଥା ହେବା ସାଗର ଦାସଙ୍କ ସହିତ। ସାଗର, କେମିତି ଲାଗୁଛି ବର୍ତ୍ତମାନ ବିଧାନସଭାକୁ ଏଣ୍ଟ୍ରି ଏବଂ ବାପାଙ୍କର ଦୀର୍ଘ ବର୍ଷ କାଳର ଯେଉଁ ଅଭିଜ୍ଞତା, ତାକୁ କିଭଳି ଭାବରେ ପାଥେୟ କରିକି ବର୍ତ୍ତମାନ କଂଗ୍ରେସର ଯୁବା ଚେହେରା ଆପଣ କେମିତି ତାକୁ ଇଏ କରିବେ? ପ୍ରଥମ ତ ବହୁତ ଖୁସି ଲାଗୁଛେ ଆଉ ଯେନ୍ ଜନତାର ଆମର ଅଞ୍ଚଳର ଯେନ୍ ବିଶ୍ୱାସ ଅଛେ ମୋର୍ ଉପରେ କି ମୁଇଁ ଯୁବ ସମାଜର ପ୍ରସଙ୍ଗ, ତାଙ୍କର ଭବିଷ୍ୟତକେ ନେଇକିନା ପ୍ରଶ୍ନ ଉଠେଇବି, ଅଞ୍ଚଳରେ କିଷାନ ସମାଜକେ ନ୍ୟାୟ ଦେବା ଲାଗି ପ୍ରଶ୍ନ ଉଠେଇବି, ତାରପରେ ଦାଦନର ସମସ୍ୟା ଉପରେ ପ୍ରଶ୍ନ ଉଠେଇବି ବୋଲିକିନା ଯେନ୍ ଆଶା ଅଛେ, ମୁଇଁ ଏନେ ପ୍ରସ୍ତୁତ ଅଛେ ଜୋରଦାର ଲଢ଼େଇ ଲଢ଼ବା ଲାଗି। ଆଉ ଯେନ୍ ଆଶା ବିଶ୍ୱାସ ରଖିଛନ୍, ସେ ଆଶାର ମୁଇଁ ସମ୍ମାନ ରଖିବି। ବିଶେଷ ଭାବରେ ଯଦି ଦେଖିବା, ପ୍ରଚାର କମିଟି ଅଧ୍ୟକ୍ଷର ଦାୟିତ୍ୱ ନେଇଥିଲେ ଭକ୍ତ ଦାସ ଏବଂ ନିଜର ନୈତିକତା ଦୃଷ୍ଟିରୁ ସେ ଯଦିଓ ସେଥିରୁ ଇଏ ଦେଇଛନ୍ତି, କିନ୍ତୁ ସେଭଳିଆ ଏକ ସାଙ୍ଗଠନିକ ଦକ୍ଷତା ରଖୁଥିବା ନେତାଙ୍କର ଆପଣ ପୁଅ। ସବୁବେଳେ ସେ କୁହନ୍ତି, ମୋର ଉତ୍ତରାଧିକାରୀ କେହି ନୁହନ୍ତି। ସେ ବି କୁହନ୍ତି, ଯଦି ପୁଅ ସକ୍ଷମ ତ ଲୋକ ତାକୁ ଆଣିବେ, ଯଦି ପୁଅ ସକ୍ଷମ ନୁହେଁ ତ ଲୋକ ତାକୁ ପ୍ରତ୍ୟାଖ୍ୟାନ କରିବେ। ଏଭଳି ଏକ ବଡ଼ ଚିନ୍ତାଧାରା ତାଙ୍କର ଅଛି। ତ ସେ ଆଧାରରେ ତାର ପ୍ରତିଫଳନ କିଭଳି ଭାବରେ ଆପଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳିବ? ନା, ସେ ସଦାବେଳେ ଏଇଟା ହିଁ ଚାହିଁଛନ୍। ତାଙ୍କର ଶିକ୍ଷା, ତାଙ୍କର ଗୁଣରେ ମୋତେ ବଡ଼ କରିଛନ୍। ସେ ମୋତେ କହିଥିଲେ ଯେ ପରିଶ୍ରମ କରିକିନା ଆଗକେ ସାମ୍ନାକେ ଆସବା ଲାଗି ଚେଷ୍ଟା କରବ, ପରିଶ୍ରମ କରିକିନା ବିଧାୟକ ହେବ। ସେ ଗୋଟେ ଦିନ ବି ମୋତେ ସମୟ ଦେଲେନି। ମୁଇଁ ବି ବାପାକେ କହିଲି ଯେ ଆପଣ ନିଜର ବିଧାନସଭାରେ ସମୟ ଠିକ୍ ହିସାବରେ ସମୟ ଦିଅନ୍। ଆଉ ବହୁତ ପରିଶ୍ରମ କରିକିନା ବୋଲେ ଗଲା 2 ବରଷ ବହୁତ ପରିଶ୍ରମ କରିକିନା ମୁଇଁ ଆସିକିନା ବିଧାନସଭା ଜିତିଛେ। ଯେତେବେଳେ ତାଙ୍କୁ ପଚରା ଯାଉଥିଲା ଯେ ଆପଣ ନିଜ ପାଇଁ କେତେବେଳେ ଟାଇମ୍ ଦେବେ, ଟୋଟାଲ୍ ଯେହେତୁ କ୍ୟାମ୍ପେନ୍ କମିଟିର ଆପଣ ଅଧ୍ୟକ୍ଷ, ସେତେବେଳେ କେତେ ଟାଇମ୍ ଦେବେ, ପୁଅକୁ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି, କେତେବେଳେ ଟାଇମ୍ ଦେବେ, ସେ ଯଦିଓ ନିଜ ଆଡ଼ୁ ବର୍ତ୍ତମାନ କହିଛନ୍ତି ଯେ ମୁଁ ମୋର ଟାଇମ୍ ସମୟ ଦେଇପାରିଲିନି ବୋଲି କଂଗ୍ରେସ ଆଉ ଯାହା ଭଲ କରିଥାନ୍ତା, ଆଉ ଭଲ କରିପାରିଥାନ୍ତା। କିନ୍ତୁ ସାଗରଙ୍କ କ୍ଷେତ୍ରରେ ଯେହେତୁ ଏକ ଯୁବ ଚେହେରା ଭାବରେ ଯଦି ଦେଖିବା, ବର୍ତ୍ତମାନ ଆପଣ ବିଧାନସଭାକୁ ଆସୁଛନ୍ତି, ସେ ସ୍ୱରକୁ କିଭଳି ଭାବରେ ଶାଣିତ କରିବେ? କାହିଁକିନା ବିରୋଧୀ ଦଳ ଆସନରେ କ୍ରମାଗତ ବହୁତ ଦୀର୍ଘ ବର୍ଷ ହେଲା କଂଗ୍ରେସ ବର୍ତ୍ତମାନ ରହିଛି, କିନ୍ତୁ ଗଲା ବର୍ଷ ତୁଳନାରେ ଏଥର ଯଦି ଦେଖିବା ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଛି। ତାକୁ କିଭଳି ଭାବରେ କାୟମ ରଖାଯିବ? ନା, ବହୁତ ବଢ଼ିଆ କଂଗ୍ରେସର ପରଫର୍ମାନ୍ସ ରହିବା। 2029ରେ କଂଗ୍ରେସର ସରକାର ଓଡ଼ିଶାରେ ହେବା, ମୁଇଁ ଏଇଟା ଆପଣଙ୍କୁ ଆଜି କହିଦେଉଛେ। ମୁଇଁ ଯେନ୍ ଗୋଟେ ପରିବର୍ତ୍ତନର ସ୍ୱର ସାମ୍ନାକେ, ସମସ୍ତଙ୍କର ସାମ୍ନାକେ ଆସିଛେ, ସମସ୍ତେ ଜାଣିପାରୁଛନ୍ ଯେ କଂଗ୍ରେସ ହିଁ ବିକଳ୍ପ ରହିବା 2029ରେ। ଆଉ ଲୋକମାନଙ୍କର ବହୁତ ବିଶ୍ୱାସ ଅଛେ କଂଗ୍ରେସ ପ୍ରତି। ଆପଣ ଦେଖିପାରିବେ, ଆମେ ଆଉ ଆରାମସେ ଆଉ 20-25ଟା ସିଟ୍ ଆରାମସେ ଆମେ ପାଇପାରିଥିତୁ। ବହୁତ କମ୍ ମାର୍ଜିନରେ ସମସ୍ତେ ଯେନ୍ ବିଧାୟକ ପ୍ରାର୍ଥୀ ଥିଲେ, ସମସ୍ତେ ହାରିଛନ୍। କିନ୍ତୁ ଆଗକେ 2029ରେ କଂଗ୍ରେସକେ 5 ବର୍ଷରେ ବହୁତ ପରିଶ୍ରମ କରିକିନା ମଜବୁତ କରାଯିବା। ବିରୋଧୀ ଦଳ ଭୂମିକା ମୁଖ୍ୟତଃ କଂଗ୍ରେସ ନେବ ନା ବିଜୁ ଜନତା ଦଳ ନେବ? କାହିଁକି ସଂଖ୍ୟା ଦୃଷ୍ଟି ଦେଖିଲେ ସେ ମୁଖ୍ୟ ବିରୋଧୀ ଦଳ, ତ ସେ ଆଧାରରେ କ'ଣ କହିବେ? ନା, ସଂଖ୍ୟା ତାଙ୍କର ଅଧିକ ହେଇପାରେ, କିନ୍ତୁ ଅପୋଜିସନ୍ ଷ୍ଟ୍ରଙ୍ଗ କଂଗ୍ରେସ ପାର୍ଟି ହିଁ କରିପାରବା। ଏଇଟା ସାରା ପ୍ରଦେଶର ଲୋକ ଜାଣିଛନ୍ ଭଲସେ। ଆଉ କଂଗ୍ରେସ ବହୁତ ଜୋରଦାର ବିଧାନସଭାରେ ପରଫର୍ମାନ୍ସ ଦେବା। କାହିଁକି କଂଗ୍ରେସର ସଂଖ୍ୟା ତ କମ୍ ଥିଲେ ମଧ୍ୟ ତାଙ୍କର ସ୍ୱର ଅଧିକା ଶାଣିତ ହେବ? ବିଜୁ ଜନତା ଦଳ ଯଦି ପ୍ରଥମ ଥର ବିରୋଧୀ ଦଳ ଆସନରେ ବସିଛି, ତାଙ୍କର ସଂଖ୍ୟା ଅଧିକ ଥିଲେ ତାଙ୍କ ସ୍ୱର କାହିଁକି ଶାଣିତ ହେଇପାରିବନି? କଂଗ୍ରେସ ସଦାବେଳେ ମାଟିର ସାଙ୍ଗେ ଯୋଡ଼ିତ ହେଇକିନା ରହିଛେ ଆଉ କଂଗ୍ରେସ ସଦାବେଳେ ଲୋକମାନଙ୍କର ସମ୍ମାନ, ଲୋକମାନଙ୍କର ଅଧିକାର ଲାଗି ଲଢ଼େଇ ଲଢ଼େଇ ଆସିଛେ। ଆଉ ସାରା ଦେଶର ଜନସାଧାରଣର ବିଶ୍ୱାସ ଅଛେ କଂଗ୍ରେସ ପ୍ରତି। ଆପଣ ଶୁଣୁଥିଲେ କଂଗ୍ରେସର ଯୁବ ଚେହେରା ବିଧାୟକ ସାଗର ଦାସ ଯେଭଳି ଭାବରେ କହୁଥିଲେ ଯେ ନିହାତି କଂଗ୍ରେସ ଆଗକୁ ଭଲ କରିବ ଏବଂ ଯଦିଓ ତୃତୀୟ ଆସନରେ ବର୍ତ୍ତମାନ କଂଗ୍ରେସ ଅଛି, କିନ୍ତୁ ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସର ଶାଣିତ ଆକ୍ରମଣ, ଶାଣିତ ସ୍ୱର ବର୍ତ୍ତମାନ ଦେଖିବେ ବିଧାନସଭାରେ ଓଡ଼ିଶାବାସୀ। ଭୁବନେଶ୍ୱରରେ କ୍ୟାମେରା ପର୍ସନ ବିଶ୍ୱଜିତ ମାନସଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍।